କୁନୁଠାରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ବିପିନ ରାଉତଙ୍କ ସମେତ ଅନ୍ୟ ସମସ୍ତଙ୍କୁ ସ୍ଥାନୀୟ ଏମ୍ଭି ଅଣାଶୀ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଓ ସ୍ଥାନୀୟ ବୁଦ୍ଧିଜୀବୀ ମହଲରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତାମିଲନାଡୁର କୁନୁରେ ସେନା ହେଲିକପ୍ଟର ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ସିଡିଏସ୍ ବିପିନ ରାଉତଙ୍କ ସହ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମରେ ସଂଘର ସଭାପତି ଜିତେନ୍ଦ୍ର କୁମାର ଷଡ଼ଙ୍ଗୀ, ଦୀପକ ଦତ୍ତ, ସଞ୍ଜୀବ କୁମାର ବୈଦ, ସୁନୀଲ ଆଇସ, ସଚିନ କୃଷ୍ଣ ସାନା, ଚନ୍ଦ୍ରମଣି ଜେନା, ଶମ୍ଭୁ ବାଗ୍ଚି, ପ୍ରହଲାଦ ଦାସ, ଅଶୋକ ନାହକ, ବିକିବାଲା, ରାକେଶ ମଣ୍ଡଳ, ରିକି ବାରିକ, ପ୍ରଭାତ କୁମାର ଶାହା, ସୁରଜ କୁମାର ବେହେରା, ପ୍ରସଞ୍ଜିତ ରଙ୍ଗ ଆଦି ପ୍ରମୁଖ ଉପସ୍ଥିତ ଥିଲେ।